ବିଜେଡ଼ି ସବୁ ଜାଣିଛି, ଅଜଣା ଭଳିଆ ରୋଲ୍ କରୁଛି। କ'ଣ ଚବିଶ ବର୍ଷ ପଚିଶ ବର୍ଷ ଶାସନ ଭିତରେ ସେ କ'ଣ ଜାଣିନି? ସବୁ ଜାଣିଛି। ବର୍ତ୍ତମାନ ସେ ନ ଜାଣିଲା ଭଳିଆ ଗୋଟେ ଅଭିନୟ କରୁଛି, ଏବଂ ବିଜେପି ସରକାର ଯେଉଁ ଭଳିଆ ଭାବରେ ଗୋଟେ ବ୍ୟସ୍ତବହୁଳ ଜୀବନ କାଟିଲା ଭଳିଆ ଗୋଟେ ଆଗଭର ଏଇ ନିଷ୍ପତ୍ତି ନେଉଛନ୍ତି, ଏହା ପୁରାପୁରି ସମ୍ପୂର୍ଣ୍ଣ ଭୁଲ ମୁଁ ଯାହା ଆଶା କରୁଛି। ତେଣୁ ବିଜେପି ମଧ୍ୟ ଯାଇକି ଅନୁସନ୍ଧାନ କରିବା ଦରକାର। ବିଜେଡ଼ି କ'ଣ କରିବ? ବିଜେଡ଼ି ପଚିଶ ବର୍ଷ କରିପାରିଲାନି, ଏବେ ଯାଇକି କ'ଣ ସ୍ଥିତି ଅନୁସନ୍ଧାନ କରିବ? ତେଣୁକରି ଏଠି ଯେହେତୁ ସରକାରରେ ମୋହନ ସରକାର ଅଛନ୍ତି, ମୁଁ ଅନୁରୋଧ କରିବି ବିଜେପି ସରକାରଙ୍କୁ, ସେ ଯାଇକିରି ଆ ଉପରେ ଉଚିତ ତଦନ୍ତ କରନ୍ତୁ। ଓଡ଼ିଶାର କ୍ଷତି ହେଉଛି ନା ଲାଭ ହେଉଛି ତା ଉପରେ ତଦନ୍ତ କରନ୍ତୁ। ଏବେ ସ୍ପେଶାଲ ପ୍ୟାକେଜ୍ ଯେତେବେଳେ ଆନ୍ଧ୍ରପ୍ରଦେଶକୁ ମିଳିଛି, ସେ ପୁରା ଆଗଭର ଅଛି ଏଇ ପ୍ରୋଜେକ୍ଟକୁ କେମିତି ଆଗକୁ ନେବ, କାହିଁକିନା 2004 ମସିହାରୁ ପଲାପରମ ପ୍ରକଳ୍ପକୁ ହେବ ବୋଲି କହୁଛନ୍ତି ଲୋକ, ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। କିନ୍ତୁ ତେଣୁ ଆଶା କରୁଛୁ ସରକାର ଆ ଉପରେ ଗୋଟେ ନୂତନ କମିଟି ଗଠନ କରନ୍ତୁ, ଏବଂ ନିଜେ ଯାଆନ୍ତୁ, ଦେଖନ୍ତୁ, ସ୍ଥିତି ଅନୁଧ୍ୟାନ କରନ୍ତୁ, ଏବଂ ଲୋକଙ୍କ ପାଇଁ ଏକ ସୁଚିନ୍ତିତ ମତାମତ ଦିଅନ୍ତୁ। କାହିଁକିନା ପଲାପରମ ପ୍ରକଳ୍ପ ଯଦି ଆଜି ଡେଟ୍ରେ ହୁଏ, ତାହେଲେ ଆନ୍ଧ୍ର ତ ଲାଭବାନ ହେବ ହିଁ ହେବ, କିନ୍ତୁ ଓଡ଼ିଶାର କୌଣସି ଲାଭ ନାହିଁ ତା ଦେହରେ। ଏବେ ମାଲକାନଗିରି ଜିଲ୍ଲା ଯେଉଁ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ସେ ଜାଗାର ଯେଉଁ ଆଦିବାସୀ ଅଛନ୍ତି, ଯେଉଁମାନେ ଖଟି ଖାଉଛନ୍ତି, ସେମାନଙ୍କର କୌଣସି ପ୍ରକାର ଲାଭ ନାହିଁ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁ ପଲାପରମ ପ୍ରକଳ୍ପ ହେଲେ ବୁଡ଼ି ଯାଉଛି। ଦିନ ଥିଲା ଇନ୍ଦିରା ଗାନ୍ଧୀ ୱେଷ୍ଟବେଙ୍ଗଲରୁ ବେଙ୍ଗଲୀ ଲୋକଙ୍କୁ ଆଣି ଏଇଠି ଭାବରେ ଥଇଥାନ କରିଥିଲେ, କିନ୍ତୁ ଆଜି ପରିସ୍ଥିତି ଏମିତି ହେଲାଣି, ମାଲକାନଗିରି ଲୋକ କେଉଁଠି ଯାଇ ମୁଣ୍ଡ ଗୁଞ୍ଜିବେ ତା ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେଣୁ ଆ ଉପରେ ସରକାର ତତ୍ପରତା ଦେଖନ୍ତୁ, ଏବଂ ଆ ଉପରେ ଉଚିତ ତଦନ୍ତ କରନ୍ତୁ, ଯାହାଦ୍ୱାରା ଓଡ଼ିଶାର ଲୋକଙ୍କର କୌଣସି ପ୍ରକାର ହାନି ହେବ ନାହିଁ, ମାଲକାନଗିରି ଲୋକଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଅସୁବିଧା ହୁଏ, ଆସନ୍ତା ଦିନରେ କଂଗ୍ରେସ ଆଉ କେବେ ସହଯୋଗ କରିବ ନାହିଁ, କେବେ ସମର୍ଥନ ଦେବ ନାହିଁ, ଆ ଉପରେ ରାଜରାସ୍ତା ଓହ୍ଲେଇ ଆସିବ, ଏବଂ ପ୍ରତ୍ୟେକ ଦିନ ବିଧାନସଭା ଲଢ଼େଇ ହେବ, ଆ ଉପରେ ବିରୋଧ କରାଯିବ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ହକ୍ ଉପରେ ଲୋକଙ୍କର ଅଧିକାର ମିଳିନାହିଁ, ଆମେ କେବେ ଚୁପ୍ ବସିବୁ ନାହିଁ। କଂଗ୍ରେସ ବିଗତ ଦିନରେ ମଧ୍ୟ ଆଦିବାସୀ ଲୋକଙ୍କ ପାଇଁ, ନିରୀହ ଲୋକଙ୍କ ପାଇଁ ଲଢ଼େଇ କରୁଥିଲା, ଆଜି ମଧ୍ୟ ଲଢ଼େଇ କରୁଛି, ଆସନ୍ତା ଦିନରେ ମଧ୍ୟ ଲଢ଼େଇ କରିବ, ରାଜରାସ୍ତାରେ ଓହ୍ଲେଇ ଆସିବୁ, ଆ ଉପରେ କେବେ ମଧ୍ୟ ଆମେ ସମର୍ଥନ କରିବୁ ନାହିଁ।